ପାଞ୍ଚ ଭଉଣୀରେ ଆମର ଗୋଟେ ବୋଲି ଭାଇ। ସେଥିପାଇଁ ପରିବାରରେ ବଡ଼ ଭଉଣୀମାନଙ୍କର ବାହାଘର ହଉ ହଉ ବାପା ନୟାନ୍ତ ହେଇଥାନ୍ତି। ଏମିତିକି କିଛି ଜମିବାଡ଼ି ମଧ୍ୟ ବନ୍ଧା ପକାଇଥାନ୍ତି, ଆଉ କିଛି ବିକ୍ରି କରିଦେଇଥାନ୍ତି। ମୋ ବାହାଘର ସମୟ ବେଳକୁ ଗୋଟେ ପ୍ରସ୍ତାବ ଆସିଥାଏ ଆରପାରି ଗାଁରୁ। ଆରପାରି ଗାଁ ଏଇଥିପାଇଁ କହିଲି କି ଆମ ଗାଁରୁ ଗୋଟେ ଗାଁ ଛାଡ଼ିକି ଆର ଗାଁରେ ବଡ଼ ଗାଁ ବୋଲି ନାଁ ଡାକ। କୁହନ୍ତି ସେ ଗାଁରେ ସମସ୍ତେ ବହୁତ ଧନୀ ଲୋକ ଅଛନ୍ତି। ବାପା ସେଥିପାଇଁ ସାମନ୍ତ ପରିବାରର ସାନ ପୁଅ ସହିତ ମୋ ବାହାଘର ଠିକ୍ କଲେ। ସମସ୍ତେ ଗାଁରେ କୁହନ୍ତି କି ସାମନ୍ତ ପରିବାର ସିନା ସମ୍ଭ୍ରାନ୍ତ, ପଇସା ଅମାପ, କିନ୍ତୁ ତାଙ୍କ ପିଲାମାନଙ୍କ ଆଚରଣ ନା ଆଦୌ ଠିକ୍ ନୁହେଁ। କିନ୍ତୁ ଯେତେବେଳେ ମୋତେ ଦେଖିବା ପାଇଁ ମୋ ଶାଶୁ ଶ୍ୱଶୁର ବଡ଼ଜା ଦେଢ଼ଶୁର ଆସିଥିଲେ, ଏମିତିକି ମୋ ଭାବି ସ୍ୱାମୀ ମଧ୍ୟ ଆସିଥିଲେ, ସେତେବେଳେ କାହିଁ ସେମିତି କିଛି ବ୍ୟବହାର ଆଚାରରୁ ଜଣାପଡ଼ୁନଥିଲା। ଏମିତିକି ସେମାନେ ଚାହୁଁ ହିଁ ନଥିଲେ କି ଆମ ପରିବାରରୁ କିଛି ଡିମାଣ୍ଡ ନେଉନ୍ତି ବୋଲି। ଶାଶୁ ସେତେବେଳେ କହିଥିଲେ କି ଆମର ନେବା ଦେବାରେ କିଛି ଅଭାବ ଅସୁବିଧା ନାହିଁ, କିନ୍ତୁ ଆମେ ଚାହୁଁନେ କି ଯେ ଆପଣ ଏତେ ଗୁଡ଼ାକ ଝିଅ ପୁଣି ଏ ସାନ ଝିଅଙ୍କୁ ଏମିତି ଦିଅନ୍ତୁ, ଆପଣ ଗୋଟେ ଖଣ୍ଡ ଲୁଗାରେ ବିଦା କରିଦିଅନ୍ତୁ। ଏହା କହିକି ନିଜ ହାତରେ ପିନ୍ଧିଥିବା ମଗରମୁଣ୍ଡା ଚୁଡ଼ିଟାକୁ କାଢ଼ିକିନା ମୋ ହାତରେ ପିନ୍ଧେଇ ଦେଇଥିଲେ। ଏମିତିକି ମୋ ଯାହା କହିଥିଲା, ମୁଁ ଆମ ଘରକୁ ଗୋଟେ ବୋହୂ ନେଉନାହିଁ, ଗୋଟେ ଭଉଣୀ ନେଉଛୁ। ଯେମିତି ମୋତେ ଏତେ ଭଲ ପାଇ ଏତେ ଆଦର ଯତ୍ନ ରଖିଛନ୍ତି ନା, ତତେ ମଧ୍ୟ ସେମିତି ରଖିବେ। ଏହା ଶୁଣି ସାରିବା ପରେ ସମସ୍ତେ ଆମ ପରିବାରରେ ଖୁସି ହେଇଥିଲେ। ଚାହୁଁ ଚାହୁଁ ବାହାଘର ଦିନ ପାଖେଇ ଆସିଥିଲା। ନୂଆ ନୂଆ ସ୍ୱପ୍ନ, ନୂଆ ନୂଆ ଇଚ୍ଛା, ନୂଆ ନୂଆ ଆକାଂକ୍ଷା ନେଇକି ସେ ଘରକୁ ମୁଁ ସାନ ବୋହୂ ହେଇକି ଯାଇଥିଲି। ସବୁକିଛି ଠିକ୍ ଠାକ୍ ଚାଲିଥିଲା। ସମୟ ଅନୁସାରେ ସବୁକିଛି ଜିନିଷ ବହୁତ ଭଲ ହେଇଯାଇଥିଲା। ଶାଶୁ ମୋତେ ମୋ ବଡ଼ଜାକୁ ବହୁତ ଭଲ ପାଆନ୍ତି। ଶାଶୁ ବୟସରେ ବହୁତ ବଡ଼, ଏମିତିକି ବୁଢ଼ୀ ଲୋକ ପ୍ରାୟ ହେଇଗଲେଣି। ସେଥିପାଇଁ ସନ୍ଧ୍ୟାରେ ଜଲ୍ଦି ଶୋଇପଡ଼ନ୍ତି ଆଉ ଭୋରରୁ ଉଠି ପଡ଼ନ୍ତି। ମାଳ ଜପ କରିବା, ପୋଥି ପଢ଼ିବା ତାଙ୍କ ନୀତିଦିନିଆ କାମ। ୟା ଭିତରେ ଗୁହାଳ, ଘର, ବାହାର ନାନା ପ୍ରକାରର କାମ ବାହାର କରିବା ପାଇଁ ଲୋକ ଅଛନ୍ତି। ସ୍ୱାମୀ ଆଉ ବଡ଼ ଦେଢ଼ଶୁର ସହରରେ ଗୋଟେ ବିଜନେସ୍ ଅଛି। ପ୍ରାୟତଃ ବଡ଼ ଦେଢ଼ଶୁର ଯାଆନ୍ତି, କିନ୍ତୁ ମଝିରେ ମଝିରେ ସ୍ୱାମୀ ମଧ୍ୟ ଯାଆନ୍ତି। ପରିବାରଟା କହିବା ପାଇଁ ଗଲେ ବହୁତ ହସ ଖୁସିରେ ଚାଲିଥିଲା, ଯାହାର କୌଣସି ପିଲାପୁଲି ନଥିଲା। ମୋର ବାହାଘର ପରେ ପରେ ମୋ ଯାଆ କୁହେ କି ତୋ ଦେଢ଼ଶୁର ତ ଘରକୁ ସମୟ ଦେଉନାହାନ୍ତି, ପିଲା ଆଉ ହବ ବା କୋଉଠି। ଏଇ କଥା ମୁଁ ଶୁଣି ସାରିବା ପରେ ମୁଁ ତାଙ୍କୁ କୁହେ କି କିଛି ଦିନ ପାଇଁ ନହେଲେ ତୁମ ଦିଅରକୁ ନହେଲେ ସହରକୁ ପଠେଇ ଦିଅନ୍ତେନି, ଭାଇ ନହେଲେ ଗାଁକୁ ଆସନ୍ତେ। ସେଇ କଥା ଶୁଣିବା ପରେ ମୋ ଯାଆ କହିଥିଲେ କି ଯେ ନା ନା, ତାଙ୍କର କାମ ଭଲ ତ ସିଏ ଭଲ, ସିଏ କାହିଁକି ଏଠିକି ବା ଆସିବେ, ଆଉ ତୋର ବା ନୂଆ ନୂଆ ବାହାଘର ହେଇଛି, ଏଇ ସମୟରେ କ'ଣ ପଠେଇବାଟା ଠିକ୍ ହବ? 6-7 ମାସ ଯାଉ, ବଳେ ସେ ଯିବନି। ଏଇ କଥା ଶୁଣି ସାରିବା ପରେ ମୁଁ ଆଉ କିଛି କହିନଥିଲି। କିନ୍ତୁ ପ୍ରତ୍ୟେକ ଦିନ ମୁଁ ରାତିରେ ଶୋଇଗଲା ପରେ ମୋତେ ଏମିତି ଲାଗେ କି ସତରେ ମୋ କଡ଼ଟା ପୁରା ଫାଙ୍କା ଅଛି। ମନ ଭିତରେ ସେମିତି ଲାଗେ, କିନ୍ତୁ ଦିନସାରାର କାମ ଆଉ ନୂଆ ଘର, ନୂଆ ରହଣି ସହଣୀରେ ମୁଁ ବହୁତ ଥକା ଅନୁଭବ କରେ। ଶୋଇପଡ଼େ ସମ୍ପୂର୍ଣ୍ଣ ରୂପରେ। କାହିଁକି ମଧ୍ୟ ନିଦଭରା ଆଖି ମୁଁ ଆଦୌ ଖୋଲି ପାରେନି। ସେଦିନ ଟିକେ କାମ କମ୍ ଥିଲା। ଶାଶୁମା ଯାଇଥିଲେ ପିଇସି ଶାଶୁ ଘରକୁ। ସେଥିପାଇଁ କହିବା ପାଇଁ ଗଲେ ଆମର ରୋଷେଇବାସ ବିଶେଷ ନଥିଲା। ସାନ୍ତାଳୀ ଛୁଟିରେ ଥିଲା। ସାନ୍ତାଳୀ ହେଲା ଆମ ଘରକୁ କାମ କରିତେ ଆସୁଥିବା ଗୋଟେ ଝିଅର ନାମ। ତା ନାଁଟା ହିଁ ଏମିତି। ସାନ୍ତାଳୀ ଯେହେତୁ ଛୁଟିରେ ଥିଲା, ସେଦିନ ଆମର ରୋଷେଇବାସ ମଧ୍ୟ ବିଶେଷ କିଛି ନଥିଲା। ରୋଷେଇବାସ ସହଳ ଛାଡ଼ି ଦେଇକି ରାତିରେ ଖାଇ ପିଇକି ରୁମ୍କୁ ଗଲି। କିଛି ସମୟ ରୁମ୍ରେ ରହିବା ପରେ ମୋତେ ଟିକେ ଖଟଖଟ ଆବାଜରେ ନିଦଟା ଭାଙ୍ଗିଯାଏ। ଭାବିଲି କି ବୋଧେ ବିଲେଇ ରୋଷେଇ ଘରେ ପଶିଛି କିମ୍ବା ରୁମ୍ରେ ପଶିଛି। ନିଦଭରା ଆଖିରେ ଦେଖିଲି କି ରୁମ୍ କବାଟ ଖୋଲିକି ମୋ ସ୍ୱାମୀ ବାହାରକୁ ଯାଉଛନ୍ତି। ଭାବିଲି କି ପରିସ୍ରା ପାଇଁ ଯାଉଥିବେ ବାହାରକୁ, ସେଥିପାଇଁ ମୁଁ ଶୋଇପଡ଼ିଲି। କିନ୍ତୁ କିଛି ସମୟ ପରେ ଯେତେବେଳେ ମୋ ନିଦ ଭାଙ୍ଗେ, ଦେଖେ କି ସ୍ୱାମୀ ପାଖରେ ନାହାନ୍ତି। ମନକୁ କେମିତି ଗୋଟେ ପାପ ଛୁଙ୍କେ। କିଛି ଅସୁବିଧା ହେଲା ଭାବିକି ମୁଁ ପାଦ ଚାପି ଚାପି ବାହାରକୁ ଯାଏ। ଦେଖେ କି ଯେ ମୋ ଯାଆ ରୁମ୍ ଆଡ଼ୁ ଫୁଟ୍ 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 ଆବାଜରେ କଥା ଆସୁଛି। କାନ ପାତି ଶୁଣେ ତ ମୋ ସ୍ୱାମୀ ଆଉ ମୋ ଯାଆ ରୁମ୍ରେ ଫୁଟରୁ ଫାଟରୁ କଥା ହେଉଛନ୍ତି ଆଉ ହସୁଛନ୍ତି ମଧ୍ୟ।
ମୋ ଯାହା କୁହେ ତୁମ ମା ତ ବହୁତ ଦିନ ହେଲାଣି କୋଉଠି ଯାଉନାହାନ୍ତି, ଆଉ ଏମିତିରେ ବି ନୂଆ କରିକି ତମେ ବାହା ହେଇଛ, ମୋତେ ତ ଆଦୌ ସମୟ ବି ଦଉନ। ତାଙ୍କୁ କିଛି ଅସଙ୍ଗତ ଅବସ୍ଥାରେ ମଧ୍ୟ ମୁଁ ଦେଖେ। ଏଇଟା ଦେଖି ସାରିବା ପରେ ମୋ ପାଦ ତଳୁ ମାଟି ଖସିଯାଏ। ମୁଁ ବୁଝି ହିଁ ପାରେନି କି ଯେ ଏମିତି କ'ଣ ଘଟଣା ଘଟିଯାଉଛି ମୋ ଆଖି ଆଗରେ। ଭଉଣୀ ପରି ଯେଉଁ ଯାହା ଥିଲା ସିଏ ଆଜି ମୋ ପାଇଁ ଗୋଟେ ରାକ୍ଷସଠୁ ଆଉ ବଳିକି କିଛି ନୁହେଁ। ମୁଁ ଭାବି ନେଇଥିଲି କି ଏଇ ବିଷୟରେ ମୋ ଶାଶୁ ଆସି ସାରିବା ପରେ ମୁଁ କଥା ହେବି। ମୁଁ କିଛି ବି ମୋ ସ୍ୱାମୀକୁ କୁହେନି, ଏମିତିକି ତାଙ୍କୁ ମୋ ପାଖକୁ ଆସିବା ପାଇଁ ମଧ୍ୟ ଦିଏନି। ତାଙ୍କ ବ୍ୟବହାରରେ ପରିବର୍ତ୍ତନ ମୁଁ ପ୍ରଥମ ଦିନରୁ ହିଁ ଲକ୍ଷ୍ୟ କରିଥିଲି, କିନ୍ତୁ ଯେହେତୁ ନୂଆ ନୂଆ ବାହାଘର ସେଥିପାଇଁ ମୁଁ କିଛି କହିନଥିଲି। କିଛି ଦିନ ପରେ ମୋ ଶାଶୁ ଫେରି ଆସନ୍ତି। ଶାଶୁ ଫେରି ଆସି ସାରିବା ପରେ ଦିନେ ମୌକା ଦେଖିକି ଏଇ କଥା ମୁଁ ମୋ ଶାଶୁଙ୍କୁ କୁହେ। ଏଇ କଥା ଶୁଣି ସାରିବା ପରେ ମୋ ଶାଶୁଙ୍କ ପାଦ ତଳୁ ମାଟି ଖସିଯାଏ। ସେ ମୋତେ କୁହନ୍ତି କି ଏ ବିଷୟରେ ଯେମିତି ବାହାରକୁ ନ ଯାଏ। ଗାଁ ପରିବେଶରେ କଥାଟା ତୁଣ୍ଡବାଇଦ ହେବା ପାଇଁ ବେଶୀ ସମୟ ଲାଗିବନି। ମୁଁ ଏଇ କଥାଟା ଶୁଣି ସାରିବା ପରେ କାହାରିକୁ କିଛି କୁହେନି। ରାଗ ଜର୍ଜରିତ ହୋଇକି ବାପାଙ୍କୁ ଚିଠି ଦେଇକି ବାପ ଘରକୁ କିଛି ଦିନ ପାଇଁ ଚାଲିଯାଏ। ସେଠି ମଧ୍ୟ ମୁଁ କାହାରିକୁ କିଛି ଜଣାଏନି। କିଛି ଦିନ ପରେ ସ୍ୱାମୀ ଆସନ୍ତି ସେଠିକି ମୋତେ ନେବା ପାଇଁ। ମୁଁ ତାଙ୍କୁ ଏ ବିଷୟରେ ପ୍ରଶ୍ନ କରେ। ମୋ ମୁହଁରୁ ଏସବୁ କଥା ଶୁଣି ସାରିବା ପରେ ସେ ମୋତେ ପଚାରନ୍ତି ଯେ ଏ ବିଷୟରେ ଆଉ କିଏ ଜାଣିଛି ବୋଲି। ମୁଁ କହିଲି ତୁମ ମା ଏ ବିଷୟରେ ସବୁ କିଛି ଜାଣିଛନ୍ତି ବୋଲି। ଏଇ କଥା ଶୁଣି ସାରିବା ପରେ ସେ ମୋ ଉପରେ ରାଗ ଜର୍ଜର ହେଇକି ସେଦିନ ଘରକୁ ମୋତେ ନେଇକି ଗଲେ। ମୁଁ ଯିବା ପାଇଁ ଆଦୌ ମଙ୍ଗୁନଥିଲି। ମୋତେ କିନ୍ତୁ ଜୋର କରିକି କହିଲେ କି ତୁମେ ଯଦି ନ ଯାଅ ତାହେଲେ ଆଗକୁ ଯେଉଁ ଅସୁବିଧା ହେବ ତା ଦାୟୀ ତୁମେ ହେବ। ମୋ ବାପା ବହୁତ ଗରିବ ଲୋକ। 5ଟା ଭଉଣୀକୁ ବାହା ଦେଇକି ତାଙ୍କ ଅଣ୍ଟା ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଯାଇଥାଏ। ମୁଁ ଚାହେଁନି ଯେ ଏ ସମ୍ଭ୍ରାନ୍ତ ଘର ପରିବାରର ପିଲାଙ୍କୁ ନେଇକି ତାଙ୍କର କିଛି ଅସୁବିଧା ହଉ। ଭାବିଲି କି ଶାଶୁ ତ ଏ ବିଷୟରେ ସବୁ କିଛି ଜାଣିଛନ୍ତି, ସେଇଠିକି ଯାଏ, ଯାହା ହବ ଦେଖାଯିବ। ଏହା ଭାବିକି ମୋ ଶାଶୁ ଘରକୁ ଯାଏ। ଯାଇକି ଦେଖେତେ ମୋ ଦେଢ଼ଶୁର ଆସିଛନ୍ତି। ଏଇ ବିଷୟରେ ଚର୍ଚ୍ଚା ସେଦିନ ପଡ଼େ। ବହୁତ ଝଗଡ଼ା ଝାଣ୍ଟି ହୁଏ। ଏମିତିକି ମୋ ଯାଆକୁ ପିଟାମାରା ମଧ୍ୟ ହୁଏ। ମୋ ସ୍ୱାମୀଙ୍କ ଉପରକୁ ବି ମୋ ଦେଢ଼ଶୁର ହାତ ଉଠାନ୍ତି। ଏଇ ଘଟଣାକ୍ରମ ପରେ ମୋ ଯାଆକୁ ମୋ ଦେଢ଼ଶୁର ସାଙ୍ଗରେ ସହରକୁ ନେଇଯାଆନ୍ତି। ଗାଁରେ ମୋ ସ୍ୱାମୀ ଆଉ ମୁଁ ଯାହା ମନାନ୍ତର ମତାନ୍ତର ଥିଲା ଶାଶୁ ବସିକି ବୁଝାନ୍ତି କି ଯଦି ଭୁଲ ଭଟକାରାରେ ବହୁତ କିଛି ହେଇଯାଇଛି ଠିକ୍ ଅଛି, କିନ୍ତୁ ପରିବାର ଉଜୁଡ଼ିବା ପୂର୍ବରୁ ଏ କଥାଟା ଫୁଟିଆରେ ହେଇଯାଇଛି। ଭଲ ହେଇଛି କି ଯେ ତୋ ବୋଉ ସେଦିନ ଦେଖି ନେଇଛି। ଯଦି ଏଇ କଥାଟା ଲୁଚିକି ଥାନ୍ତା ତାହେଲେ ତୁ ଜାଣିଛୁ ତ ଆଗକୁ କ'ଣ ଘଟଣା ହେଇଥାନ୍ତା। ତୋ ପରିବାର ବି ନଷ୍ଟ ହେଇଥାନ୍ତା, ତୋ ଭାଇର ପରିବାର ବି ନଷ୍ଟ ହେଇଥାନ୍ତା। ଏବେ ବି ସମୟ ଅଛି, ତୁ ସୁଧୁରିକି ତୋ ପରିବାରକୁ ସଜାଡ଼ି ନେ। ଏଇ ଘଟଣା ପରେ ପରେ ମୋ ମନରେ ଗୋଟେ ପ୍ରଶ୍ନ ଆସେ କି ସତରେ ଗୋଟେ ନାରୀ ବହୁତ ମାୟାବିନୀ। ସେ ନିଜ ଚରିତ୍ରକୁ ଚାହେ କେମିତି ବି ପରିବର୍ତ୍ତନ କରିପାରେ। ତା ଚରିତ୍ରର ଫାଶରେ ଆଚ୍ଛା ଘରର ପୁଅମାନେ ବି ଫସିବାଟା ବାଧ୍ୟ ହେଇଯାଆନ୍ତି। କାହିଁକିନା ନାରୀର ନଜର ଗୋଟେ ଏମିତି ଜିନିଷ, ସେ ଯାହା ଉପରେ ପକେଇ ଦିଏ ନା, ସତରେ ସିଏ ହିଁ ପାଗଳ ହେଇଯାଏ। ଯଦି ବିଶ୍ୱାସ ନ ହେଉଛି ନା, ସତରେ ଏ ବିଷୟରେ କେବେ କୌଣସି ନାରୀ ବନ୍ଧୁଙ୍କୁ ପଚାରିବେ। କୌଣସି ପୁରୁଷ କେବେ ନାରୀରେ ଆସକ୍ତ ହୁଅନ୍ତିନି। ଆସକ୍ତି ଗୋଟେ ନାରୀ ଜନ୍ମ କରିଥାଏ, ଆଉ ସେ ପୁରୁଷ ସେ ଆସକ୍ତିରେ ଫସି ଯାଇଥାଏ। ଏଇଟା ହିଁ ହେଲା ପ୍ରକୃତ ସତ କଥା।